ହ୍ୟାଲୋ, ନମସ୍କାର, ଜୟ ଜଗନ୍ନାଥ। ମୁଁ ଆପଣମାନଙ୍କୁ ସ୍ୱାଗତ କରୁଛି ମୋ ଚ୍ୟାନେଲ୍ ଲିଜା କିଚେନ୍କୁ। ଦେଖନ୍ତୁ, ଆମେ ଆଜି ପ୍ରସ୍ତୁତ କରିବା ମୁଢ଼ି ଘାଣ୍ଟ। ମୁଢ଼ି ଘାଣ୍ଟ ପାଇଁ ଆମକୁ ରୋହି ମାଛ ଦରକାର। ଆମେ ସେଥିପାଇଁ ଯାଇଥିଲୁ ଚିଲିକା କୂଳ ଫିସ୍ ମାର୍କେଟକୁ ଆଉ ସେଠୁ ମାଛ କିଣିକି ଆଣିଲୁ। ମାଛ କିଣିକି ଆଣିକି କାଟିବାକୁ ଦେଇଥିଲୁ। ଯଦି ମୋ ଚ୍ୟାନେଲ୍ ଆପଣଙ୍କୁ ଭଲ ଲାଗୁଛି, ତାହେଲେ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ଆଉ କେଉଁଠୁ ଦେଖୁଛନ୍ତି, ମୋ କମେଣ୍ଟ ମାଧ୍ୟମରେ ଜଣାଇବେ। ମାଛ କାଟିବାକୁ ଦେଇଥିଲୁ, କାଟିକି ଘରକୁ ନେଇକି ଆସିଲୁ। ମୁଣ୍ଡ ଆଉ ଲାଞ୍ଜରେ ଆମେ ପ୍ରସ୍ତୁତ କରିବା ମୁଢ଼ି ଘାଣ୍ଟ। ବତୁରେଇକି ରଖିଥିଲୁ ଆମେ ବୁଟ ଡାଲି ଆଉ ଆଳୁ ବାଇଗଣରେ ପ୍ରସ୍ତୁତ କରିବା। ବାଇଗଣ ଗୁଡ଼ିକୁ ଆମେ ଏମିତି ଏଇଭଳି ଭାବରେ କାଟିଦେବା। ବେଶୀ ବଡ଼ କାଟିବାନି କି ବେଶୀ ଛୋଟ କାଟିବାନି। ବାଇଗଣ ଯେମିତି କାଟିବା, ଆଳୁ ବି ସେଇଭଳି ଭାବରେ କାଟିଦେବା। ବାଇଗଣ ଗୁଡ଼ିକ ଆମର କଟା ସରିଗଲାଣି। ଆମେ ତାପରେ ଆଳୁ ଗୁଡ଼ିକ ଚୋପା ଚାଞ୍ଚି ଆଳୁ ଗୁଡ଼ିକ ବି ସେଇଭଳି ଭାବରେ କାଟିଦେବା। ଆମର ଆଳୁ ବାଇଗଣ କଟା ସରିଗଲାଣି। ଆମେ ତାକୁ ଧୋଇ ରଖିଥିଲେ। ତାକୁ ପ୍ରେସରରେ ଆମେ ପାଣି ଦେଇଦେବା। ବତୁରା ହେଇ ରଖିଥିବା ବୁଟ ଡାଲିକି ପକାଇବା। ଅଧିକା ପରିମାଣରେ ବୁଟ ଡାଲି ଟିକେ ଦେବେ ଆଉ ଆଳୁ ବାଇଗଣ ଗୁଡ଼ିକୁ ପକାଇଦେବା। ଆଳୁ ବାଇଗଣ ପକାଇ ସେଥିରେ ଆମେ ହଳଦୀ ଆଉ ଲୁଣ ଦେଇ ତାକୁ ସିଝିବାକୁ ଛାଡ଼ିଦେବା। ପ୍ରେସରରେ 2ଟା ସିଟି ଆସିବା ଅପେକ୍ଷା କରିବା। ଆମର ସିଝା ବସାଇବା। ଆମେ ତା ପାଇଁ ମସଲା ପ୍ରସ୍ତୁତ କରିବା। ପିଆଜ, ରସୁଣ, ଜିରା, ଧନିଆ, ତେଜପତ୍ର, ଶୁଖିଲା ଲଙ୍କା ଦେଇ ବାଟିଦେବା। ବେଶୀ ଚିକଣ ବାଟିବେନି, ଖଦରା ଟିକେ ରଖିବେ। ତାପରେ ମସଲା ଆମେ ମାଛ ଭାଜିବା ପାଇଁ ହଳଦୀ ଲୁଣ ମୁଣ୍ଡରେ ଲାଞ୍ଜରେ ଗୋଳେଇ ଦେବା। ତାକୁ ଭାଜିବା ପାଇଁ ରଖିଦେବା। ଗୋଟେ କଡ଼େଇ ବସାଇଦେବା। କଡ଼େଇରେ ସୋରିଷ ତେଲ ଦେଇ ଗରମ କରିଦେବା। କଡ଼େଇଟି ଆମର ଗରମ ହେଇସାରିଲାଣି। ଆମେ ସେଥିରେ ମୁଣ୍ଡ ଆଉ ଲାଞ୍ଜକୁ ପକାଇକି ଭାଜିବା। ଆମର ମାଛ ଭଜା ଚାଲିଛି। ଆଉ ମାଛ ଗୁଡ଼ିକ ଏମିତି ଭାଜିକି ଓଲଟାଇ ଦେବେ ଆଉ ରୋଷ୍ଟ କରିକି ଟିକେ ଭାଜିବେ, ବେଶୀ ନରମ କରିକି ଭାଜିବେନି। ଆଉ ମାଛ ଭଜା ଗୁଡ଼ିକ ହେଇସାରିଲାଣି। ଏବେ ତାକୁ ଆମେ ଓଲଟାଇ ଦେବା। ତାପରେ ଗୋଟେ କଡ଼େଇରେ ତେଲ ଦେବା। ତେଲରେ କଲର୍ ପାଇଁ ଅଳ୍ପ ଟିକେ ଚିନି ଦେବା। ବେଶୀ ଚିନି ଦେବାନି, ଅଳ୍ପ ଅଳ୍ପ ଚିନି ଦେବା। ଚିନି ଟିକେ ହେଇଗଲା ପରେ, ତାତିଗଲା ପରେ ସେଥିରେ ଆମେ ତେଜପତ୍ର ଟିକେ ଦେବା। ତେଜପତ୍ର ଦେଇ ସାରିଲା ପରେ ସେଥିରେ ଆମେ କାଟି ରଖିଥିବା ପିଆଜକୁ ଦେବା। ଦେଖନ୍ତୁ, ପିଆଜ ଆମେ ପକାଇ ସାରିଲେଣି। ପିଆଜଟା ଟିକେ ଭାଜିବାକୁ ଛାଡ଼ିଦେବା। ପିଆଜ ଧୀରେ ଧୀରେ ଭାଜି ହେଇ ଗୋଲ୍ଡେନ୍ ବ୍ରାଉନ୍ ହେବା ପର୍ଯ୍ୟନ୍ତ ଅପେକ୍ଷା କରିବା। ଆଉ ପିଆଜଟା ଭଜା ସରିଗଲାଣି। ଆମେ ସେଥିରେ ଏବେ ବାଟି ରଖିଥିବା ମସଲା ବଟାକୁ ପକାଇବା। ମସଲାଟିକୁ ଟିକେ କଷିବା ଭଲ ଭାବରେ। ମୁଢ଼ି ଘାଣ୍ଟ, ଘାଣ୍ଟ ଯେମିତି ଯେକୌଣସି ଘାଣ୍ଟ କରନ୍ତୁ, ବହୁତ ଭଲ ଭାବରେ କଷିବା ଦରକାର। ଆମର ମସଲା ଟିକେ କଷିଗଲାଣି। ଆମେ ଏବେ ଟିକେ ହଳଦୀ, ଲଙ୍କା, ଲୁଣ ପକାଇଦେବା ଆବଶ୍ୟକ ଅନୁସାରେ। ପକାଇକି ତାକୁ ଯେତେ ଭଲ ଭାବରେ କଷିବେ, ମସଲାରୁ ତେଲ ଛାଡ଼ି ଆସିଲେ ଆମେ ତାକୁ ଟିକେ ଅଳ୍ପ ପାଣି ଦେବା ଆଉ ଟିକେ କଷିବା। ତାପରେ ଆମେ ଭାଜି ରଖିଥିବା ମାଛ ମୁଣ୍ଡ ଆଉ ଲାଞ୍ଜକୁ ପକାଇଦେବା। ପକାଇକି ତାକୁ ଗୁଣ୍ଡ କରିଦେବେ। ଗୁଣ୍ଡ କରି ମସଲା ସାଙ୍ଗରେ ସେ ଯେମିତି ମିଶି ଯାଇପାରେ। ଆମର ମାଛ ମସଲା ମିଶିଗଲାଣି। ଆମେ ତାକୁ ଖଡ଼ା ବି ଏବେ ମସଲା ଗୁଣ୍ଡ ପକାଇଦେବା। ଚିକେନ୍ ମସଲା ଆଉ ଜିରା ପାଉଡ଼ର ପକାଇକି ତାକୁ ଆଉ ଟିକେ ଭଲ ଭାବରେ କଷିବା। ଆମର ମାଛ ଖଡ଼ାଟି ପ୍ରସ୍ତୁତ ହେଇସାରିଲାଣି। ଆମେ ଏବେ ଆଗରୁ ସିଝେଇକି ରଖିଥିବା ବୁଟ ଡାଲି, ଆଳୁ ବାଇଗଣକୁ ପକାଇଦେବା। କଲର୍ଟି ବହୁତ ବଢ଼ିଆ ଦେଖାଯାଉଛି ଆଉ ଏଇଟା କଲେ ବି ବହୁତ ବଢ଼ିଆ ଲାଗିବ। ଆପଣ ରୁଟି କିମ୍ବା ଭାତ, ଭାତ ଯେଉଁଥିରେ ବି ଖାଇଲେ ବି ଭଲ ଲାଗିବ। ଘାଣ୍ଟ ତରକାରୀଟି ଆମର ଫୁଟି ସାରିଲାଣି। କଲର୍ଟି କେତେ ବଢ଼ିଆ ଦେଖାଯାଉଛି। 10-15 ମିନିଟ୍ ଫୁଟିବାକୁ ଛାଡ଼ିଦେବେ। ଆମର ପ୍ରସ୍ତୁତ ହେଇଗଲା। ଆଉ ଏବେ ଡାଲଚିନି ଗୁଣ୍ଡ ଆଉ ଧନିଆ ପତ୍ର ପକାଇ ତାକୁ ସଜେଇବା। ତାପରେ ଏମିତି ଘାଣ୍ଟି ଦେଇ ତାକୁ ପ୍ଲେଟ୍କୁ କାଢ଼ିଦେବା। ଦେଖନ୍ତୁ, ଆମର ପ୍ରସ୍ତୁତ ହେଇଗଲା ମୁଢ଼ି ଘାଣ୍ଟ। ପ୍ଲେଟ୍କୁ କାଢ଼ିଦେଲେ ଦେଖ, କଲର୍ଟି ବହୁତ ବଢ଼ିଆ ଦେଖାଯାଉଛି ଆଉ ଖାଇବାକୁ ବି ବହୁତ ଟେଷ୍ଟି ଲାଗିବ। ରହୁଛି, ନମସ୍କାର, ଜୟ ଜଗନ୍ନାଥ।